ଖଣି ଦୁର୍ନୀତିକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଦାୟୀ କରିବା ସହ ଖଣି ଲୁଟେରାଙ୍କ ପଇସା ରାଜ୍ୟ ରାଜନୀତିକୁ କଳୁଷିତ କରୁଛି ବୋଲି ଅଭିଯୋଗ କରିଛନ୍ତି। ଆଉ ଏ ପ୍ରସଙ୍ଗରେ ମତ ରଖିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଆପଣ ଜାଣନ୍ତି ଓଡ଼ିଶାର ରାଜନୈତିକ ଜୀବନ, ଓଡ଼ିଶାର ସାମାଜିକ ଜୀବନ, ଓଡ଼ିଶାର ଜନଜୀବନ ଆଜି ଅସ୍ତବ୍ୟସ୍ତ ହୋଇଛି କେବଳ ଏଇ ଖଣିବାଲାଙ୍କର ଖଣି ଚୋରି ଟଙ୍କାରେ। ରାଜ୍ୟ ଆଜି କମ୍ପୁଚି ପଡ଼ିଛି, ସାଧାରଣ ଜନଜୀବନ ବି ଅସ୍ତବ୍ୟସ୍ତ ହୋଇପଡ଼ିଛି। ସବୁ ରାଜନୀତି ସେମାନେ ହିଁ ରାଜନୀତି କରୁଛନ୍ତି, ତାଙ୍କ ପଇସାର ରାଜନୀତି ରାଜ୍ୟରେ ଚାଲିଛି। ସେମାନେ ରାଜନୀତିକ କଣ୍ଠରୋଧ କରିସାରିଛନ୍ତି, ଓଡ଼ିଶାରେ ସୁସ୍ଥ ରାଜନୀତି ହେବ ନାହିଁ ଏବଂ ସେମାନଙ୍କର ଯେଉଁ ବ୍ଲାକ୍ ମନିର କିଛି ଅଂଶ ଆରି ଉପରେ ଅପରେସନ୍ ଚାଲିଛି ଏବଂ ଯାହାର ପରିଣାମ ଆମେ ଦେଖୁଛେ। ସେଇଥିପାଇଁ ମୁଁ ପ୍ରଥମ ଲୋକ ଯିଏକି ଡିମାଣ୍ଡ କରିଥିଲି ଯେ ତାର CBI ଇନକ୍ୱାରି ହେଉ ବୋଲି। ଏଇ ଯେଉଁ ଦୁଇ ପ୍ରକାର, ଏକରେ ଖଣି ମାଲିକମାନଙ୍କର ଗୋଟେ ପ୍ରକାର ଇଲିଗାଲିଟି ଚୋରି, ଆଉ ଗୋଟେ ଯେଉଁ ଖଣି ବାହାରେ ଯେଉଁ ମଫିଆମାନେ ଯେଉଁ ଚୋରି କରିଛନ୍ତି ସିଏ ଗୋଟେ ପ୍ରକାର। ଏଇମାନଙ୍କର ଯେଉଁ ମଫିଆ ଆଉ ତାଙ୍କ ପଇସା ବିଭିନ୍ନ ଦଳକୁ ବିଭିନ୍ନ ରାଜନୈତିକ ଲୋକମାନଙ୍କ ପାଖକୁ ଯାଇଛି, ତାଙ୍କ ପୃଷ୍ଠପୋଷକତାରେ ଏସବୁ କାମ ଚାଲିଛି। ଶ୍ରୀକାନ୍ତବାବୁ ଯେଉଁ କଥାଟି କହିଛନ୍ତି ଏକଦମ ସତ କଥା କହିଛନ୍ତି, କିଛି ଭୁଲ କହିନାହାନ୍ତି। କିନ୍ତୁ ସେ ବି କେନ୍ଦ୍ରମନ୍ତ୍ରୀ ଥିଲେ, ଚାହିଁଥିଲେ ସେତେବେଳେ ମଧ୍ୟ CBI ଇନକ୍ୱାରିଟା କରିଦେଇପାରିଥାନ୍ତି, କଲେ ତ ନାଇଁ ଏଇନା ପଛ କରି ସେ କଥା କହିକି ଲାଭ ହେବ କ'ଣ ଅଛି, ସେ ବେଳେ ଚାଲିଗଲାଣି।